ଆଜି ସକାଳୁ ସକାଳୁ ମୁଁ ଆଉ ବୀର ପଳେଇ ଆସିଥିଲୁ ଟାୟାର କିଣିବା ପାଇଁ, କାହିଁକିନା ଯେହେତୁ ରଜ ଆସିଲାଣି ତ ଦୋଳି ବନ୍ଧା ହେବ ଆମ ଗାଁରେ। ତ ବାଟରେ ଆଇଲା ବେଳେ ନୀତିଶ ବି ଦେଖା ହେଲା, ତାକୁ ବି ଧରିକି ପଳେଇ ଆସିଥିଲୁ ଟାୟାର କିଣିବା ପାଇଁ। ତ ଏଠି ଆସି ଆମେ ଟାୟାର ବାଛିତେ ଗଲୁ, ଯେମିତି ଦୋଳି ଛିଡ଼ିବନି ସେଇଭଳିଆ ଭଲ ଭଲ ଟାୟାର ବାଛିତେ ଗଲୁ। ତ ଆମେ ଟାୟାର ବାଛିକି ପଳେଇ ଆସିଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ, କାହିଁକିନା ଜୋରସେ ଖରା ହେଉଥିଲା। ତ ଆମେ ଆଇସ୍କ୍ରିମ୍ ଖାଇତେ ଗଲୁ। ତାପରେ ଆମେ ଆଇସ୍କ୍ରିମ୍ ଖାଇସାରି ପଳେଇ ଆସିଥିଲୁ ଘରକୁ। ନୀତିଶ ତାର ଘରକୁ ପଳେଇଲା। ତେଣୁ ଯାଇକି ଆମେ ଦୋଳି ବନେଇବା ଷ୍ଟାର୍ଟ କରିଦେମୁ। ତ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ମୋ ୟୁଟ୍ୟୁବ୍ ଆକାଉଣ୍ଟରେ 100ଟା ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯାଇଛନ୍ତି। ଏମିତି ସପୋର୍ଟ କର, 1K subscriber complete ହେଇଯାଉ। ତାପରେ ଆମେ ବାଟରେ ଆଇଲା ବେଳେ ଗୋଟେ ଛୋଟିଆ ପୋଡ଼ଟେ ପାଇଲୁ। ତ ଏଣୁ ଯାଇକି ତାକୁ କାଟିକି ପୁରା ମର୍ଡ଼ର କରିକି ଖାଇବା। ତ ଯିବା ଚାଲ। ତାପରେ ଆମେ ଘରେ ଆସି ନଡ଼ିଆକୁ ପନିକିରେ କାଟିତେ ଲାଗିଲୁ, କାହିଁକିନା ଛୁରୀ କି କତା କିଛି ମିଳିଲାନି। ତ ଆମେ ପନିକିରେ କାଟିକି ସଣ୍ଡୁଆସିରେ ଫଟେଇକି ଖାଇତେ ଲାଗିଲୁ। ତାପରେ ଆମେ ନଡ଼ିଆ ଖାଇସାରି ପଳେଇ ଆସିଥିଲୁ ବାଉଁଶ କାଟିବା ପାଇଁ, କିନ୍ତୁ ଆଜି ଆମର ବାଉଁଶ କଟା ହେଲାନି। ତ କାଲି କଟା ହେବ, କାହିଁକିନା ଜୋରସେ ଗରମ ଲାଗୁଛି, ତ ଆଜି କଟା ହେଲାନି। ତ ଆମେ ତାପରେ ଗାଧେଇ ପାଧେଇ ପଳେଇ ଆଇଲୁ ପଟାରେ ବିଳ କରିବା ପାଇଁ। ତ ପଟାରେ ବିଳ କରିତେ ଲାଗିଲୁ। ତ ଆଜି ପାଇଁ ଏତିକି ଥାଉ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଡେ 2ରେ ଆମେ ବାଉଁଶ ବନ୍ଧିମୁ ଆଉ ଦୋଳି ବନେଇ ଦେଇଥିମୁ। ତ ରହିଲି, ଜୟ ଜଗନ୍ନାଥ।